ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଏବେ ହେଇଥିଲା ଆଫ୍ଟରନୁନ୍। ଆପଣମାନେ ଭାବୁଥିବେ ମୁଁ କେଉଁଠିକି ବାହାରିଛି। ଦେଖନ୍ତୁ, ଆମେ ବାହାରିକି ଆସିଗଲୁ, ଆମେ ପହଞ୍ଚିଗଲୁ ଆମ ସାନ ପିସିନାନୀର ଘରକୁ। ତାଙ୍କର ଘରର ଆଜି ଭୋଜି ପଡ଼ିଥିଲା। ତାଙ୍କ ନାତୁଣୀର ଆଜି ଥିଲା ହାଫ୍ ଶାଢ଼ୀ ସେରେମନି। ସେଥିପାଇଁ ହେଲେ ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ହେଇଥିଲା ଲଞ୍ଚ ଟାଇମ୍। ତ ଏବେ ମାନେ ସମସ୍ତେ ଲଞ୍ଚ କରିବେ। ଲଞ୍ଚ କଲା ପରେ ପୁଣି ଆମେ ସେପଟେ ଯିବୁ। ସେପଟେ ଆମର ବଡ଼ ପିସିନାନୀଙ୍କର ଝିଅମାନେ ସମସ୍ତେ ଅପେକ୍ଷା କରିଛନ୍ତି ଆମ ସହିତ ଦେଖା କରିବା ପାଇଁ, ଆମ ସହିତ କିଛିଟା ଫଟୋ ଫଟୋ ଉଠାଇବା ପାଇଁ। ଏ ହେଉଛନ୍ତି ମୋର ବଡ଼ ପିସିନାନୀଙ୍କ ଝିଅ। ଆଙ୍କେ ବଡ଼ ନାନୀ ମୋତେ ପିଲାବେଳେ କାଖେଇକିରି ବୁଲେଇଛନ୍ତି, ମୋତେ ବହୁତ ସାରା ଗେଲ କରି ସ୍ନେହ କରିଛନ୍ତି। ଆଉ ସିଏ ହେଉଛନ୍ତି ତାଙ୍କ ଝିଅ ଆଉ ତାଙ୍କ ପୁଅ ଆଉ ବଡ଼ ପିସିନାନୀଙ୍କର ଏଇ ସାନ ଝିଅ। ତ ସେମାନେ ସମସ୍ତଙ୍କର ବହୁତ ସାରା, ଢେର ସାରା ଭଲ ପାଇବା ଆମକୁ ମିଳିଛି। ସେଇଦିନ ଆମକୁ ବହୁତ ଖୁସି ଲାଗିଲା। ଭିଡ଼ିଓରେ ବି ଆପଣ ଦେଖିକି ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି, ଆମେ ବି କେତେ ଖୁସି ଅଛୁ, ଆପଣମାନେ ଜାଣିପାରୁଥିବେ ନିହାତି ଭାବରେ। ତ ଦେଖିଲେ ସାଙ୍ଗମାନେ, ସେମାନେ ମୋ ପିଲାମାନଙ୍କୁ ବି ଛାଡ଼ିଲେନି। ମୋ ପିଲାମାନଙ୍କୁ ବି ବହୁତ ସାରା, ଢେର ସାରା ଭଲ ପାଇବା, ସ୍ନେହ ଦେଲେ। ମୋ ପିଲାମାନେ ବି ବହୁତ ଖୁସି ହେଲେ ସେମାନଙ୍କର ଭଲ ପାଇବା, ସ୍ନେହ ପାଇକିରି। ସେମାନେ କହିଲେ କି, ମୋ ପିଲାମାନେ କହିଲେ, "ମାମା, ପୁଣି ଥରେ ଆଉ ଥରେ କେତେବେଳେ ସୁଯୋଗ ମିଳେ ତାଙ୍କ ଘର ଆଡ଼େ ନିହାତି ଭାବରେ ଯିବା, ତାଙ୍କମାନଙ୍କ ସହିତ ଆଉ ଥରେ ଦେଖା କରି ଆସିବା" ବୋଲି ଏମିତି କହିକିରି ସାଙ୍ଗମାନେ ବହୁତ ସାରା ଫଟୋ ଫଟୋ ସବୁ ଉଠେଇଲୁ, ବହୁତ କଥାବାର୍ତ୍ତା ହେଲୁ। ସେଦିନଟା ବହୁତ ଭଲରେ କଟିଥିଲା। ତାପରେ ଆମେ ବାହାରି ପଡ଼ିଲୁ ଆମର ନିଜ ଘରକୁ ଟିକେ ଯାଇକି ବୁଲିକି ଆସିବା ପାଇଁ, କାହିଁକିନା ସେଠି ଆମର ଘରିଷ୍ଠ ଠାକୁର ଘର ଅଛନ୍ତି। ସେଠି ଆମେ ଟିକେ ମୁଣ୍ଡିଆ ମାରି ଆସିବା ପାଇଁ ହେଲେ ଆମେ ବାହାରି ପଡ଼ିଲୁ। ତାପରେ ଦେଖନ୍ତୁ ଆମର ଜେଜେମାହାର ଗାଁର ଦୃଶ୍ୟ। ଏ ହେଉଛି ମୋ ଜେଜେମାହାର ଗାଁର ଦୃଶ୍ୟ। ଚାରିପଟେ ଦେଖିବେ ତ ଚାରିପାର୍ଶ୍ୱରେ ଗଛ ହିଁ ଗଛ। ଏଇଟା ହେଉଛି ଆମର ଜେଜେମାହାର ଗାଁ। ଏଇଟା ଗୋଟେ ଛୋଟିଆ ଗାଁଟା ସାଙ୍ଗମାନେ, କିନ୍ତୁ ଏଇ ଗାଁରେ ମୁଁ ଛୋଟ ପିଲାବେଳେ ମୁଁ ବହୁତ ଖେଳିଛି, ଡେଇଁଛି, ବୁଲିଛି। ଏଇ ଗାଁର ଯେଉଁ ମାଟିର ଯେଉଁ ବାସ୍ନା ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ। ଆଉ ଏଇ ଗାଁର ଯେଉଁ ମାଟିର ବାସ୍ନା, ସୌନ୍ଦର୍ଯ୍ୟ ମୋତେ ବହୁତ ଭଲ ଲାଗେ। ତ ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ମୋ ଜେଜେମାହାର ଗାଁ। ଏଇଟା ଦାଣ୍ଡ ପିଣ୍ଡା। ଏଇଠି ଦେଖନ୍ତୁ, ଆମେ ଆସିବାକୁ ଏମିତି ମୋ ଜେଜେମା ଜେଜେବାପା ଥିଲେ ନା, ଏଇ ପିଣ୍ଡାରେ ହିଁ ଯେବେ ବି ଆମେ ଆସିବାକୁ ଥିବ, ଆମ ଜେଜେମା ଜେଜେବାପା ସେ ବାରଣ୍ଡା ପିଣ୍ଡାରେ ହିଁ ବସିକିରି ଅପେକ୍ଷା କରିଥିବେ। ଆମର ଆସିବାର ବାଟକୁ ଅପେକ୍ଷା କରିକି ଅନେଇକି ବସିଥିବେ। ଆଜି ତ ସେମାନେ ନାହାନ୍ତି, କିନ୍ତୁ ସେମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ସବୁକିଛି ଏ ଘରେ ଅଛି, ଯେଉଁଟାକି ଅଭୁଲା ସ୍ମୃତି, କେବେ ବି ଭୁଲି ହେବନି। ଯେବେ ଆମେ ଆସୁଛୁ, ଏ ଘରକୁ ଦେଖିଲେ ଆମର ସବୁ କିଛି କଥାବାର୍ତ୍ତା ମନେ ପଡ଼ୁଛି। ଦେଖନ୍ତୁ, ସେମାନେ ଲଗେଇକି ଯାଇଥିବା ଗଛରେ କେତେ ପଇଡ଼ ପଇଡ଼ ନଡ଼ିଆ ପୁରା ଭରପୁର ହେଇକି ଫଳିକି ରହିଛି। ସେମାନେ ସିନା ନାହାନ୍ତି, ସେମାନଙ୍କର କିଛିଟା ସ୍ମୃତି ଛାଡ଼ିକି ଯାଇଛନ୍ତି। ତ ସେ ଯାକ ଆମକୁ ଦେଖିବାକୁ ମିଳିଲେ ବହୁତ ଖୁସି ଲାଗୁଛି। ସାହି ପଡ଼ିଶା ସମସ୍ତେ ଆମକୁ ଦେଖିକି ବହୁତ ଖୁସି ହେଲେ, କେତେ ଦିନ ଥରେ ଦେଖା ହେଲା ବୋଲି। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ବୋଉ ମାହାର ଘର ଅଛି। ସେମାନେ ତାଙ୍କ ଘରକୁ ଆମେ ଆସିଥିଲୁ ଦେଖା କରିବା ପାଇଁ। ଆଜିର ମିନି ବ୍ଲଗ୍ଟି କିପରି ରହିଲା, ଲାଇକ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ।